ଭାରତର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ନାମ ଓ ସ୍ଥାନ। ସୋମନାଥ ଜ୍ୟୋତିର୍ଲିଙ୍ଗ ଗୁଜରାଟର ଗିର୍। ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଆନ୍ଧ୍ରପ୍ରଦେଶର ଶ୍ରୀସାଇଲାମ। ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶ ଉଜ୍ଜୈନ। ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶ ଖଣ୍ଡୱା ସହର। ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ଝାଡ଼ଖଣ୍ଡର ଦେଓଗଡ଼। ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ସାହେଦ୍ରୀ ପାହାଡ଼। ରାମନାଥ ସ୍ୱାମୀ ଜ୍ୟୋତିର୍ଲିଙ୍ଗ ତାମିଲନାଡୁ ରାମେଶ୍ୱରମ। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଗୁଜରାଟର ଦ୍ୱାରିକା। କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ଉତ୍ତରପ୍ରଦେଶର ବାରାଣାସୀ। ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ନାସିକ। କେଦାରନାଥ ଜ୍ୟୋତିର୍ଲିଙ୍ଗ ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗ। ଘସଣ୍ଡେଶ୍ୱର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ର ଔରଙ୍ଗାବାଦ।